ଓମ୍ ଶ୍ରୀ ପରମାତ୍ମନେ ନମଃ। ମହାଭାରତରେ ମଧ୍ୟ କୁହାଯାଇଛି ସର୍ବଶାସ୍ତ୍ରମୟୀ ଗୀତା। କିନ୍ତୁ ଏତିକି କହିଦେଲେ ଯଥେଷ୍ଟ ହୋଇଗଲା ନାହିଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମାଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଛି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଯାଇଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠତମ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ଅର୍ଜୁନ ବିଷାଦ ଯୋଗର ଅଷ୍ଟମ ଏବଂ ନବମ ଶ୍ଲୋକ ବିଷୟରେ ଜାଣିବା। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥମା ବିକର୍ଣ୍ଣଶ୍ଚ ସୌମଦତିସ୍ତଥୈବ ଚ ଅନ୍ये ଚ ବହବः ଶୂରା ମଦ୍ୟର୍ଥେ ତ୍ୟକ୍ତଜୀବିତାः ନାନାଶସ୍ତ୍ରପ୍ରହାରାଣାः ସର୍ବେ ଯୁଦ୍ଧବିଶାରଦାः। ଅର୍ଥାତ୍ ଆପଣ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥମା, ବିକର୍ଣ୍ଣ ଓ ସେମାନଙ୍କ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା, ଏହା ବ୍ୟତୀତ ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ଶୂରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ ଅଟନ୍ତି। ପୂର୍ବ ଶ୍ଲୋକରେ ଦୁର୍ଯ୍ୟୋଧନ ପଣ୍ଡୁପୁତ୍ରମାନଙ୍କର ବିରାଟ ସେନା ଏବଂ ସେମାନଙ୍କ ସେନାରେ ରହିଥିବା ପରାକ୍ରମୀ ବୀରମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଶ୍ଲୋକରେ ନିଜ ସେନା ବିଷୟରେ ଏବଂ ନିଜ ସେନାରେ ରହିଥିବା ସମସ୍ତ ସେନାପତି ଏବଂ ଶୂରବୀରମାନଙ୍କର ବର୍ଣ୍ଣନା ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ କରୁଛନ୍ତି।